ଏବେ ଗୋଟେ ଛୋଟ ପିଲା ଯିଏ ଜନ୍ମ ହେଇଛି, ସେ ତ କୌଣସି ମନ୍ଦ କାର୍ଯ୍ୟ କରିନାହିଁ। ତାକୁ ଆପଣ ଧାର୍ମିକ ବୋଲି କହିପାରିବେ? ନାଇଁ, କହିପାରିବେ ନାହିଁ। କାହିଁକି? ଶାସ୍ତ୍ର ଅନୁସାରେ ଆପଣ କହିପାରିବେନି। ତାର କାରଣ ହେଉଛି, ସେ ଯଦିଓ ପାପ କରିନାହିଁ, କିନ୍ତୁ ପାପର ସ୍ୱଭାବ ନେଇ ସେ ଜନ୍ମ ହେଇଛି। ଏବେ ଦେଖ, ଫର ଏକ୍ଜାମ୍ପଲ, ସେ ପିଲାଟି, ସେ ପିଲାର ବାପା ମା ତାକୁ ବହୁତ ଭଲ କଥା ଶିଖାନ୍ତି। ତାକୁ କୁହନ୍ତି, ତୁ ଚୋରି କରିବୁ ନାହିଁ। ତାକୁ କୁହନ୍ତି, ତୁ ମିଛ କଥା କହିବୁ ନାହିଁ। ଅନେକ କଥା ଶିଖାନ୍ତି। କିନ୍ତୁ ଆପଣ ଦେଖନ୍ତୁ ଯେ ସବୁ ପିଲାମାନେ ବୟସରେ ବଢିଲା ପରେ ମିଛ କଥା କୁହନ୍ତି, ଚୋରି ବି କରନ୍ତି ଏବଂ ଆଉ ଅନ୍ୟାନ୍ୟ ଅସାମାଜିକ କାର୍ଯ୍ୟ ମଧ୍ୟ କରନ୍ତି। ସେଇଟା ତ ତାଙ୍କ ଗ୍ରୋଇଂ ଷ୍ଟେଜର କଣ୍ଡିସନକୁ ନେଇକି ହେଇଛି ନା। ତ ଆପଣ କେମିତି କହିପାରିବେ ଯେ ଗୋଟେ ପିଲା ଯଦି ବଢୁ, ମାନେ ଜନ୍ମ ହେଲା, ତାର ସେ ପାପର ସ୍ୱଭାବ ନେଇକି ହେଇଛି? ସେଇଟା ମୁଁ ଟିକେ ବୁଝିପାରିଲି। ଆମେ ସମସ୍ତେ ମନୁଷ୍ୟ ଠାରୁ ଆସିଛୁ। ତେଣୁ ମନୁଷ୍ୟର ଯୋଉ ପାପର ସ୍ୱଭାବ ଆମଠାରେ ଅଛି। କୌଣସି ପିଲାକୁ କିଏ ପାପ କରିବା ପାଇଁ କୁହନ୍ତିନି, କିନ୍ତୁ ସେ ପିଲାଟି କରେ। ତାର କାରଣ ହେଉଛି, ତାଠାରେ ବର୍ତ୍ତମାନ ଛୋଟ ପିଲା, ସେ କାର୍ଯ୍ୟ କରିବା ପାଇଁ ସେ ସକ୍ଷମ ନୁହେଁ, ନିଜ କାମ ନିଜେ କରିବା ପାଇଁ ବି ସକ୍ଷମ ନୁହେଁ। କିନ୍ତୁ ଯେତେବେଳେ ସେ ବଡ଼ ହୁଏ, ସେତେବେଳେ ସେ କାର୍ଯ୍ୟ କରିପାରିବ। ସେଥିପାଇଁ ପାପର ସ୍ୱଭାବ ନେଇ ଆମେ ଜନ୍ମ ହେଇଛୁ।